ତମେ କଣ ଦଉଛ? ପଇସା ଝିଅ ପିଲାଙ୍କୁ ପଇସା ମୁଁ ରଖେ ନାହିଁ। ଟଙ୍କା କାଇଁ ମିଛ କହିବି ଟଙ୍କା କଣ ପାଇଁ ରଖନି? ରଖେନି ଗୋଟେ କାରଣ ଅଛି ମୁଁ ରଖେନି। କାରଣ ଟା କଣ ଟିକେ ଖୋଲି କହୁନ? ଏଇଠି ଗୋଟେ ଖୋଲିବାକୁ କାରଣଟା ହଉଛି ମୁଁ ଟିକେ ହିଷ୍ଟ୍ରିଆ। ଆଚ୍ଛା ସାଙ୍ଗଙ୍କର କଣ ମନ ମରିଯାଇଛି ଗୋଟେ ବାହାଘର ଖୁସି ନାହାନ୍ତି? କାଇଁ ତୁ ଖୁସି କରେଇ ଦଉନୁ? ସାଙ୍ଗ ଆପଣଙ୍କୁ ଭଲ ପାଉଛି? ଡବଲ ଆଉ ଜଣ ସାଙ୍ଗରେ ବାହାଘର? ହଁ ପରା। କାହିଁକି ତା ପାଖରେ ଏମିତି କଣ ଗୋଟେ ଦେଖିଲା କି? ନାଇଁ ମୋ ଭାଇ ସେ ତ ସରକାରୀ ଚାକିରି କରୁଛନ୍ତି। ଆଉ ଅସୁବିଧା ପୁଣି କଣ? ସେ ପରା ଚନ୍ଦାଟା। ତେଲ ମାରିବାକୁ ଅସୁବିଧା ହଉଥିବ। ନା ନା ଏ ବାହାଘରଟା ମୁଁ ଭାଙ୍ଗିବିନି। ଏ ବାହାଘର ଭାଙ୍ଗିବାକୁ ଗୋଟେ ବଢିଆ ଲୋକ ଅଛି। ଯିଏ ବାହାଘର କରାଏ ବାହାଘର ଭାଙ୍ଗେ। ହଁ ମୁଁ ତାରି ପାଖକୁ ନେଇଯିବି। ମିଛ ରୋଡରେ ଅଟୋ ଯାଉଛି ଝିଅକୁ ଭୂତେଇ ଗାଣ୍ଡି ମାରୁଛି।